तो यहाँ पूरा रियल मो ऊपर होती कहानी गोटे डिलीवरी बॉय उपर तो आसतु अति सुंदर ट्रेलर टी तो देखिले आपण मैंने तो कल पलै आस यूट्यूब रिलीज हो तो देखु मुविटा को सपोर्ट करूँ आ रियल स्टोरी बेस मो स्टोरी तो आसतु देखु बस एति कह ଯେତେବେଳେ ଆପଣଙ୍କ କାହାଣୀଟି ଶୁଣାଗଲା ଯେ ଡେଲିଭରି ବଏର ଯେ ଆପଣ ଭାବିପାରୁଥିଲେ ଆପଣଙ୍କ ଷ୍ଟୋରିକୁ ନେଇକି ସିନେମା ହେଇପାରିବ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏମିତି ସବୁ ଭାବିନଥିଲି କି କିଛି ହେବ ବୋଲି ବଟ୍ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ଏସବୁ ହେଉଛି ଓଡ଼ିଶା ଜନତାକୁ ଖାଲି ଗୋଟିଏ କଥା କହିବି ଆସନ୍ତୁ ମୁଭିଟା ଦେଖନ୍ତୁ ଗୋଟେ ଡେଲିଭରି ବଏର କାହାଣୀଟିକୁ ପ୍ରମୋଟ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଶା ସିନେମାକୁ ଆପଣ ନିଜେ ଯେଉଁଠି ଜଣେ ଡେଲିଭରି ବଏ ଆଜ୍ଞା ଆପଣ କେତେ ଆପଣଙ୍କର ସାଙ୍ଗ ସର୍କଲ୍ କେତେ ଯେ କହିବେ ଯେ ଏଇ ଚଳଚ୍ଚିତ୍ରଟି ଆପଣଙ୍କ ଗୋଟେ ଆପଣଙ୍କ କାହାଣୀକୁ ନେଇକି ହେଇଛି ଆପଣ ଆଜିକା ଡେଟ୍ରେ କମ୍ପ୍ଲେନ୍ ଶୁଣୁଥିବେ ଓଡ଼ିଆ ଫିଲ୍ମର ଯେଉଁ କମ୍ପ୍ଲେନ୍ ହେଉଥିଲା ଯେ କପି ହେଉଛି ବୋଲି ଆପଣଙ୍କ ଷ୍ଟୋରିକୁ ନେଇକି ସିନେମାଟି ତିଆରି ହେଇଛି ଆପଣଙ୍କର ଜୀବନର ଘଟିଥିବା କାହାଣୀକୁ ନେଇକି ସିନେମାଟି ହେଇଛି ତ ଫାର୍ଷ୍ଟ ଅଫ୍ ଅଲ୍ ଲୋକ ତ ଏବେ ଦେଖିଥିବେ ଯାହା ଆଜିକା ଦୁନିଆରେ ଚାଲିଛି ଯେଉଁଟା ମାନେ ରିଏଲ୍ କଣ୍ଟେଣ୍ଟ ସେଇଟା ହିଁ ଚାଲିଛି ତ ଏଇଟା ପୁରା ରିଏଲ୍ ମୋ ଉପରେ ହେଇଛି କାହାଣୀ ଗୋଟେ ଡେଲିଭରି ବଏ ଉପରେ ତ ଆସନ୍ତୁ ଅତି ସୁନ୍ଦର ଟ୍ରେଲର୍ଟି ତ ଦେଖିଲେ ଆପଣମାନେ ତ କାଲି ପଳେଇ ଆସିବ ୟୁଟ୍ୟୁବରେ ମଧ୍ୟ ରିଲିଜ୍ ହେଉଛି ତ ଦେଖନ୍ତୁ ମୁଭିଟାକୁ ସପୋର୍ଟ କରନ୍ତୁ ଆଉ ରିଏଲ୍ ଷ୍ଟୋରୀ ଉପରେ ବେସ୍ ହେଇଛି ମୋ ଷ୍ଟୋରୀ ଉପରେ ତ ଆସନ୍ତୁ ଦେଖନ୍ତୁ ବାସ୍ ଏତିକି କହିବି ଆପଣଙ୍କ ସାଙ୍ଗ ପିଲା ଜାଣିଛନ୍ତି ଆପଣଙ୍କ କାହାଣୀକୁ ନେଇକି ହେଇଛି ନା ମୁଁ ବି ତାଙ୍କୁ ଦେଖିଲେ ଖୁସି ଲାଗିବ ଯେଉଁମାନେ ମୁଁ ଜାଣିଥିଲେ ସେମାନେ ଦେଖିକି ଖୁସି ହେବେ ଦୁଃଖ ବି ଫିଲ୍ ହେବ ତ ସେଇ ସମସ୍ତଙ୍କୁ କହିବେ ଯେ ଫିଲ୍ମ ହଁ ମୁଁ ତ ନିଶ୍ଚିନ୍ତ କହିବି ଆସିକି ଦେଖନ୍ତୁ କାହିଁକିନା ଅତି ସୁନ୍ଦର ଭାବରେ ହେଇଛି ଶୈଳେନ୍ଦ୍ର ଭାଇ ବଢ଼ିଆ ଆକ୍ଟିଂ କରିଛନ୍ତି ତ ଆସିକି ଦେଖନ୍ତୁ ମୁଭିକୁ ଆଉ ସପୋର୍ଟ କରନ୍ତୁ ବସ୍ ଏତିକି କହିବି ଯେତେବେଳେ ଆପଣଙ୍କ କାହାଣୀଟି ଶୁଣାଗଲା ଯେ ଡେଲିଭରି ବଏର ଆଜ୍ଞା ଯେ ଆପଣ ଭାବିପାରୁଥିଲେ ଆପଣଙ୍କ ଷ୍ଟୋରିକୁ ନେଇକି ସିନେମା ହେଇପାରିବ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏମିତି ସବୁ ଭାବିନଥିଲି କି କିଛି ହେବ ବୋଲି ବଟ୍ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ଏସବୁ ହେଉଛି ଓଡ଼ିଶା ଜନତାକୁ ଖାଲି ଗୋଟିଏ କଥା କହିବି ଆସନ୍ତୁ ମୁଭିଟା ଦେଖନ୍ତୁ ଗୋଟେ ଡେଲିଭରି ବଏର କାହାଣୀଟିକୁ ପ୍ରମୋଟ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଶା ସିନେମାକୁ ଆପଣ ନିଜେ ଯେଉଁଠି ଜଣେ ଡେଲିଭରି ବଏ ଆଜ୍ଞା ଆପଣ କେତେ ଆପଣଙ୍କର ସାଙ୍ଗ ସର୍କଲ୍ କେତେ ଯେ କହିବେ ଯେ ଏଇ ଚଳଚ୍ଚିତ୍ରଟି ଆପଣଙ୍କ ଗୋଟେ ଆପଣଙ୍କ କାହାଣୀକୁ ନେଇକି ହେଇଛି ଆପଣ ଆଜିକା ଡେଟ୍ରେ କମ୍ପ୍ଲେନ୍ ଶୁଣୁଥିବେ ଓଡ଼ିଆ ଫିଲ୍ମର ଯେଉଁ କମ୍ପ୍ଲେନ୍ ହେଉଥିଲା ଯେ କପି ହେଉଛି ବୋଲି ଆପଣଙ୍କ ଷ୍ଟୋରିକୁ ନେଇକି ସିନେମାଟି ତିଆରି ହେଇଛି ଆପଣଙ୍କର ଜୀବନର ଘଟିଥିବା କାହାଣୀକୁ ନେଇକି ସିନେମାଟି ହେଇଛି ତ ଫାର୍ଷ୍ଟ ଅଫ୍ ଅଲ୍ ଲୋକ ତ ଏବେ ଦେଖିଥିବେ ଯାହା ଆଜିକା ଦୁନିଆରେ ଚାଲିଛି ଯେଉଁଟା ମାନେ ରିଏଲ୍ କଣ୍ଟେଣ୍ଟ ସେଇଟା ହିଁ ଚାଲିଛି ତ ଏଇଟା ପୁରା ରିଏଲ୍ ମୋ ଉପରେ ହେଇଛି କାହାଣୀ ଗୋଟେ ଡେଲିଭରି ବଏ ଉପରେ ତ ଆସନ୍ତୁ ଅତି ସୁନ୍ଦର ଟ୍ରେଲର୍ଟି ତ ଦେଖିଲେ ଆପଣମାନେ ତ କାଲି ପଳେଇ ଆସିବ ୟୁଟ୍ୟୁବରେ ମଧ୍ୟ ରିଲିଜ୍ ହେଉଛି ତ ଦେଖନ୍ତୁ ମୁଭିଟାକୁ ସପୋର୍ଟ କରନ୍ତୁ ଆଉ ରିଏଲ୍ ଷ୍ଟୋରୀ ଉପରେ ବେସ୍ ହେଇଛି ମୋ ଷ୍ଟୋରୀ ଉପରେ ତ ଆସନ୍ତୁ ଦେଖନ୍ତୁ ବାସ୍ ଏତିକି କହିବି ଆପଣଙ୍କ ସାଙ୍ଗ ପିଲା ଜାଣିଛନ୍ତି ଆପଣଙ୍କ କାହାଣୀକୁ ନେଇକି ହେଇଛି ନା ମୁଁ ବି ତାଙ୍କୁ ଦେଖିଲେ ଖୁସି ଲାଗିବ ଯେଉଁମାନେ ମୁଁ ଜାଣିଥିଲେ ସେମାନେ ଦେଖିକି ଖୁସି ହେବେ ଦୁଃଖ ବି ଫିଲ୍ ହେବ ତ ସେଇ ସମସ୍ତଙ୍କୁ କହିବେ ଯେ ଫିଲ୍ମ ହଁ ମୁଁ ତ ନିଶ୍ଚିନ୍ତ କହିବି ଆସିକି ଦେଖନ୍ତୁ କାହିଁକି ଅତି ସୁନ୍ଦର ଭାବରେ ହେଇଛି ଶୈଳେନ୍ଦ୍ର ଭାଇ ବଢ଼ିଆ ଆକ୍ଟିଂ କରିଛନ୍ତି ତ ଆସିକି ଦେଖନ୍ତୁ ମୁଭିକୁ ଆଉ ସପୋର୍ଟ କରନ୍ତୁ ବସ୍ ସେତିକି କହିବି।